ଓଡ଼ିଶାର ଖଣ୍ଡପଡ଼ା ଗାଁରେ ଏକ ଛୋଟ ପିଲା ଥିଲେ ଯାହାର ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର। ରାତି ହେଲେ ସେ ଘରୁ ବାହାରି ଆସି ଆକାଶର ତାରାମାନଙ୍କୁ ଚାହିଁ ରହୁଥିଲେ। ପ୍ରତିଟି ତାରା ତାଙ୍କୁ କିଛି ନୂଆ କଥା କହିବା ପରି ଲାଗୁଥିଲା। ତାଙ୍କ ବାପା ଲକ୍ଷ୍ମଣ ସିଂ ତାଙ୍କର ଏହି କୌତୂହଳ ଦେଖି ଖୁସି ହେଲେ। ସେ ସାମନ୍ତଙ୍କୁ ପ୍ରାଚୀନ ପୋଥି ଓ ଗଣିତ ବିଷୟରେ ଶିଖାଇଲେ। ସେ ବୁଝିଲେ ଯେ ତାରା ଦେଖିବା କେବଳ ଏକ ଖେଳ ନୁହେଁ, ଏହା ହେଉଛି ଜ୍ଞାନର ଏକ ମହାନ ପଥ। ସେ ବଡ଼ ହେଲେ, କିନ୍ତୁ ଆକାଶ ପ୍ରତି ତାଙ୍କର ଭଲ ପାଇବା କେବେ କମିଲା ନାହିଁ। କେବଳ ପୋଥିରେ ପଢ଼ିବା ପରିବର୍ତ୍ତେ ସେ ଆକାଶକୁ ନିଜ ଆଖିରେ ମାପିବାକୁ ଚାହିଁଲେ। ସେ ଜଣେ ମହାନ ପର୍ଯ୍ୟବେକ୍ଷକ ହେବାକୁ ନିଷ୍ପତ୍ତି ନେଲେ। ସେହି ସମୟରେ ବିଜ୍ଞାନୀମାନଙ୍କ ପାଖରେ ଆଧୁନିକ ଦୂରବୀକ୍ଷଣ ଯନ୍ତ୍ର ଟେଲିସ୍କୋପ୍ ନଥିଲା। ତେବେ ସାମନ୍ତ କ'ଣ କରିଥାନ୍ତେ? ସେ ନିରାଶ ହେଲେ ନାହିଁ। ସେ ନିଜର ଦେଶୀ ଜ୍ଞାନ ଏବଂ ସାଧାରଣ ବାଉଁଶ ଓ କାଠ ବ୍ୟବହାର କରିବାକୁ ଭାବିଲେ। ଦିନ ପରେ ଦିନ, ରାତି ପରେ ରାତି ସେ ଅତି ଯତ୍ନର ସହିତ ତାଙ୍କର ଯନ୍ତ୍ରଗୁଡ଼ିକୁ ତିଆରି କଲେ। ସେଗୁଡ଼ିକ ଥିଲା ମାପିବାର, କୋଣ ନିର୍ଣ୍ଣୟ କରିବାର ଏବଂ ସମୟ ଗଣନା କରିବାର ଯନ୍ତ୍ର। ତାଙ୍କର ଧୈର୍ଯ୍ୟ ଓ ନିଷ୍ଠା ଥିଲା ତାଙ୍କର ଶ୍ରେଷ୍ଠ ଯନ୍ତ୍ର।